ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୋ ସାଙ୍ଗ ଆପଣ ବହୁତ ବଢ଼ିଆ ଥିଲେ, ବଢ଼ିଆ ରୁହନ୍ତୁ। ଏକ ମାନେ ସକାଳୁ ଏତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଦେଖେଇ ଦେଉଛି। ବର୍ଷା ସବୁ ଓଦା ଘରେ ଅଛି, ଟିଭି ଦେଖିବାକୁ ପଡ଼ୁଛି ଆଉ। ତ ବାହାରକୁ ଯାଇପାରିଲିନି, ବର୍ଷା ପକଉଥିଲା, ସେଥିପାଇଁ ଘରେ ଆଜି ଦିନ ଯାକ ବ୍ଲଗ୍ କରିପାରିଲିନି। ଲାଇନ୍ ବି ନଥିଲା, ଚାର୍ଜ ବି ନଥିଲା, ଲାଇନ୍ ଆଇଲା ବେଳେ ବ୍ଲଗ୍ କରୁଛି। ଚଳେଇଦେବା ଆଜି ରାତି ବ୍ଲଗ୍ଟା ପକେଇଦେବା କାଲି ଆଉ। ବର୍ଷା ହେଉଥିଲା ତ ଫୋନ୍ ଚାର୍ଜ ନଥିଲା, ବ୍ଲଗ୍ ବି କରିପାରିଲିନି। ତ ଫ୍ରେଣ୍ଡସ୍, ଆଜି ମୋର 2K ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ମୁଁ ବହୁତ ଖୁସି, ଦେଖିପାରୁଥିବେ ଆଉ କେତିକି ସବସ୍କ୍ରାଇବର ଦରକାର। ଏବେ ଘଣ୍ଟେ ଦୁଇ ଘଣ୍ଟା ଭିତରେ ମୋତେ ଲାଗୁଛି ହେଇଯିବେ 2K ସବସ୍କ୍ରାଇବର କମ୍ପ୍ଲିଟ୍, ଆଜି ମୋର ହେଇଯିବ। ଆଜି ବହୁତ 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 ଖୁସି, ଆଉ ବ୍ଲଗ୍କୁ ଛାଡ଼ି ଯାଆନ୍ତୁନି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କର ଟିକେ ସପୋର୍ଟ ହିଁ ମୋର ବହୁତ ଉପକାରିତା, ଦେଖନ୍ତୁ କେତେ ହେଉଛି। ତ ଫ୍ରେଣ୍ଡସ୍, ମୋର ଆଶା ଅଛି ମୋର ଏଇ ଭିଡ଼ିଓଟା ମୁଁ ଅପଲୋଡ଼୍ କଲା ପରେ ମୋର ଏମିତି 2K କମ୍ପ୍ଲିଟ୍ ହେଇଯିବ ବୋଲି ଆଶା ଅଛି ମୋର। ମୋର ଏଇ ବିଶ୍ୱାସ ଅଛି ଆପଣମାନେ ସେୟାର କରିକି କି ଯେମିତି କରିକି ଆପଣମାନେ 2K ଲଗେଇବେ ବୋଲି ମୋର ଆଶା ଅଛି। ଆଉ ମୁଁ ଆଶା ଭାଙ୍ଗିବେନି ଆପଣମାନେ, ମୋର ଏତେ ଭରସା ବି ଅଛି। 2K ଟିକେ ଲଗେଇ ଦିଅନ୍ତୁ, 2K ହେଲେ ମୁଁ ଭାରି ଖୁସି ହେବି। ଆଉ ଦେଖିପାରୁଥିବେ କେତିକି ସବସ୍କ୍ରାଇବର ଦରକାର ମୋର ଏଇ ଭିଡ଼ିଓଟା ଅପଲୋଡ଼୍ କଲେ। ମୋର ଆଶା ଅଛି ଯେ ମୋର 2K କମ୍ପ୍ଲିଟ୍ ହେଇଯିବ।